ସଭି ଆମେ ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ। ସରକାର SHG ଗ୍ରୁପ ମା ମାନଙ୍କ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କ ଉନ୍ନତି କେମିତି ହେବ ସେଥିପାଇଁ ଲାଗି ପଡିଥିବା ବେଳେ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେମାନଙ୍କ କଷ୍ଟ ଟଙ୍କାକୁ ହଡପ କରିଥିବା ଅଭିଯୋଗ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବାଟିବେଡ଼ା ଗାଁରେ ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ଭାମିନୀ ପଞ୍ଚାୟତର ବାଟିବେଡ଼ା ଆଶ୍ରମ ସ୍କୁଲରେ ଦୀର୍ଘ ବର୍ଷ ହେବ ସେହି ଗ୍ରାମର ମା ସରସ୍ୱତୀ ଗୋଷ୍ଠୀ ନାମକ ଗ୍ରୁପ ସ୍କୁଲ ପିଲାମାନଙ୍କୁ ରନ୍ଧା ଖାଦ୍ୟ ରୋଷେଇ କରି ଦେଉଥିଲେ। ଆଶ୍ରମ ସ୍କୁଲରେ ଯେଉଁ ଚାଉଳ ଆସୁଛି 50 କ୍ୱିଣ୍ଟାଲ ଆସିଲେ ସ୍କୁଲର ପ୍ରଧାନ ଶିକ୍ଷକ 25 କ୍ୱିଣ୍ଟାଲ ଏହି ଗ୍ରୁପକୁ ଦେଇ ବାକି ସବୁ ଚାଲୁ କରୁଥିବା ଅଭିଯୋଗ ହୋଇଛି। କେତେ ବସ୍ତା ଆସୁଛି, କେତେ ବସ୍ତା ତମକୁ ଦେଉଛି, କେତେ ବସ୍ତା ସେ ନେଉଛି? 25 ତମର ଆଉ 25 ବସ୍ତାର ତାର ହିସାବ ନାହିଁ। ହେଲେ କେତେ ଟଙ୍କା ସେ ମାଷ୍ଟର ତମର ମନିଚା ଉଠେଇକି ନେଇଛି? 10,000 ଏବେ ନେଇଛି। ଏତିକିରେ କଥା ସରିନଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବାଟିବେଡ଼ା ଗାଁରେ ଏହି ମା ମାନେ ପାଠ ନ ପଢିଥିବାରୁ ଏହାର ଫାଇଦା ମଧ୍ୟ ପ୍ରଧାନ ଶିକ୍ଷକ ତୁମନାଥ ନାୟକ ଉଠେଇଥିଲେ। ଗ୍ରୁପର ପାସ୍ବୁକ୍ରୁ 90,000 ଟଙ୍କା ଉଠେଇ ଏହି ମହିଳାମାନଙ୍କୁ କିଛି ମାତ୍ରାରେ ଟଙ୍କା ଦେଇ ଆଉ ଟଙ୍କା ନ ଦେବାରୁ ବର୍ତ୍ତମାନ ଏହି ଲକ୍ଡାଉନ୍ ସ୍ଥିତିରେ ଅଣ୍ଡା ବ୍ୟବସାୟ ଓ ଅନ୍ୟାନ୍ୟ ସାମଗ୍ରୀ ଆଣିଥିବା ଦୋକାନୀ ଏମାନଙ୍କୁ ବାରମ୍ବାର ଟଙ୍କା ମାଗିବାରୁ ଏହି ଗରିବ ମହିଳାମାନେ କେଉଁଠୁ ଦେବେ ଏହାକୁ ଭାବି ଏବେ ଚିନ୍ତାରେ ଏମାନେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି, ପ୍ରଧାନ ଶିକ୍ଷକଙ୍କଠାରୁ ଆମେ ଟଙ୍କା ମାଗି ଦିଅନ୍ତୁ। ଏଇଠି ଆମେ କହିବା, 2 ପଇସା ରୋଜଗାରର ଆଶାରେ ଥିଲେ ଏମାନେ, ମାତ୍ର ଏବେ ସମସ୍ୟା ଭିତରେ ଛନ୍ଦି ହୋଇ ପଡିଛନ୍ତି। ରାଇଗଡ଼ରୁ ଲଲିତ ହରଜନଙ୍କ ରିପୋର୍ଟ, ଆମଟିଭି। ଶପଥ ନେବା, ଘରୁ ବାହାରିଲେ ମାସ୍କ ପିନ୍ଧିବା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କରୋନା ରୋଗକୁ ଦେଶରୁ ହଟାନ୍ତୁ।